ନିହାତି ଭାବରେ ଆଜ୍ଞା ଦେଖନ୍ତୁ, ମାନସ ଦାସ ବର୍ତ୍ତମାନ ଆରେଷ୍ଟ ହେଇଛି ସତ କଥା ହେଇଥା, କିନ୍ତୁ ଗୋଟେ କଥା ହେଲା, ଯେହେତୁ ସେ ଜଣେ ଆଇନଜୀବୀ, ତାଙ୍କ ପୁଅ ବି ଜଣେ ଆଇନଜୀବୀ, ଯେହେତୁ ଦି ଜଣ ବାପା ପୁଅ ଯଦି ଆଇନଜୀବୀ, ସେମାନେ ଭଲ ଭାବେ ଜାଣିଛନ୍ତି, ମ୍ୟାନିପୁଲେଟ୍ କରିବା ଭଲ ଭାବେ ଜାଣିଛନ୍ତି, ସେମାନେ ଆଇନ କଥାକୁ ମାଇନାକୁ ଆମର ନ୍ୟାୟିକ ପ୍ରକ୍ରିୟାକୁ ସେମାନେ ମ୍ୟାନିପୁଲେଟ୍ କରିବା ଭଲ ଭାବେ ଜାଣିଛନ୍ତି। ସେମାନେ ଯଦି ପେପାକୁ ଆରେଷ୍ଟ ଆଜି କରାଗଲା, ମୁଁ ପୁରା କରିଦେବି ଆଜ୍ଞା। ଆମ ସହିତ ଯୋଡ଼ି ହେଇଛନ୍ତି ସଞ୍ଜୁଆ। ସଞ୍ଜୁଆ ହେଉଛନ୍ତି ରମେଶ ନାୟକଙ୍କ ପୁଅ, ଇଏ ବି ଅତ୍ୟାଚାରର ଶିକାର ହେଇଛନ୍ତି, ୟାଙ୍କୁ ବି ମାଡ଼ ମରା ହେଇଛି। ଏବଂ ସଞ୍ଜୁଆ, ଯଦି ମୁଁ ଭୁଲ ନ ହୋଇଥାଏ ତାହେଲେ ଆପଣ ପରୀକ୍ଷା ଦେଉଥିଲେ ଯେତେବେଳେ ଆପଣଙ୍କୁ କଲ୍ ଆସିଲା ଏବଂ ଆପଣ ହତ୍ୟା ଅଭିଯୁକ୍ତ ବୋଲି ଶୁଣିକି ଆଶ୍ଚର୍ଯ୍ୟ ହୋଇଗଲେ ଆପଣ? ସେ ଆପଣ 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 ସଞ୍ଜୁଆ? ହଁ ଆଜ୍ଞା, ମୁଁ ଯେତେବେଳେ ପରୀକ୍ଷା ଦେଉଥିଲି ବିଭିନ୍ନ ଡିଗ୍ରୀ ସେକେଣ୍ଡ ଇୟର ଏକ୍ଜାମ୍ ଦେଉଥିଲି, ସେତେବେଳେ ଫାଇନାଲ ଏକ୍ଜାମ୍ ଦେଉଥିଲି, ସେତେବେଳେ ମୋ ପାଖକୁ ଫୋନ୍ ଆସିଲେ, ବର୍ତ୍ତମାନ ଗାଁ ଗଣ୍ଡଗୋଳରେ ତୁମେ ହେଉଛି ମୁଖ୍ୟ ମାନେ ହତ୍ୟା ଅଭିଯୁକ୍ତ, ଆଉ ବର୍ତ୍ତମାନ ତମ ବାପାଙ୍କର ବର୍ତ୍ତମାନ ବାପାଙ୍କ ବାପା ବର୍ତ୍ତମାନ ଗଣ୍ଡଗୋଳ ସମ୍ପୃକ୍ତ ହେଇକି ବର୍ତ୍ତମାନ ଇଞ୍ଜୋର୍ଡ ହେଇକି ବର୍ତ୍ତମାନ କିଛି ମରୁଛନ୍ତି କି ବଞ୍ଚୁଛନ୍ତି କିଛି ଠିକଣା ନାହିଁ, ଆଉ ଠିକଣା ନାହିଁ ବର୍ତ୍ତମାନ କୌଣସି ପତ୍ତା ମିଳୁନି, ଆଉ ତମେ କୋଉଠି ଅଛି ଇମିଡିଏଟଲି ଗାଁକୁ ଆସ। ମୁଁ ସେତେବେଳେ ଗାଁକୁ ଆସିଥିଲି, ଯେତେବେଳେ ଗାଁକୁ ଆସିଲି ବର୍ତ୍ତମାନ କାହାକୁ ଖୋଜି ପାଇନଥିଲି ସେତେବେଳେ। ଆଜ୍ଞା, ପରୀକ୍ଷା ଅଧାରରେ ନିଜ ଭବିଷ୍ୟତରେ ମାନେ ଗୋଟେ କଥା ଗଣ୍ଠି ବାନ୍ଧିକି ମୁଁ ବର୍ତ୍ତମାନ ଆସିଲି ଏରି ମୋ ଗାଁକୁ, ଯେତେବେଳେ ଦେଖିଲି ମୋ ବାପା ମୋ ବର୍ତ୍ତମାନ ମିଶିଂ ଅଛନ୍ତି ଗାଁରେ, ସେତେବେଳେ ମୁଁ ଆଜ୍ଞା କାହାକୁ ସେତେବେଳେ ଆଜ୍ଞା ମୋ ମୁଣ୍ଡ କିଛି କାମ କରିନଥିଲା, ଯେତେବେଳେ ମୁଁ ଦେଖିଲି ସେତେବେଳେ ବର୍ତ୍ତମାନ ଘଟଣାସ୍ଥଳରେ କୌଣସି ନାହିଁ, ବର୍ତ୍ତମାନ ମାନେ ଘଟଣାର କେବଳ ଚିହ୍ନ ଅଛି ବର୍ତ୍ତମାନ, କିନ୍ତୁ କୌଣସି ଲୋକ ସେଠି ନାହାନ୍ତି, ସେତେବେଳେ ଆଜ୍ଞା ବହୁତ ମାନେ କୁହନ୍ତୁନି ଆଜ୍ଞା, ସେ ସମୟରେ ବର୍ତ୍ତମାନ ମୋ ଉପରେ ଯୋଉ ବିତି ଯାଇଛି ଯୋଉ ସମୟଟା, ସେଟା ଆଜ୍ଞା କଳ୍ପନା ବାହାରେ ଆଜ୍ଞା ମନେ ପକେଇଲେ ବି ଆଜ୍ଞା ଗୋଟେ ଆଖିରୁ ଲୁହ ଜଳୁଛି, ସେ ସମୟରେ ଗୋଟେ କଥା ଭବିଷ୍ୟତକୁ ଗୋଟେ ଗଣ୍ଠି ପକେଇ ଦେଇକି ସେତେବେଳେ ମୁଁ ଆସିଲି ହେଲେ, ଆଜି ପର୍ଯ୍ୟନ୍ତ ବି ଆଜ୍ଞା ଆଜି ପର୍ଯ୍ୟନ୍ତ ମୁଁ କ୍ଲିୟର ଆନ୍ସର କିଛି ମାନେ ଆଜି ପର୍ଯ୍ୟନ୍ତ ମୁଁ ଡିଏମ୍ କ୍ଲିୟର କରିନି। ମୁଁ ଆଜି ପର୍ଯ୍ୟନ୍ତ ହତ୍ୟା ଅଭିଯୁକ୍ତ ବର୍ତ୍ତମାନ ମୋ ଫ୍ୟାମିଲି ବର୍ତ୍ତମାନ ଏମିତି କଣ୍ଡିସନରେ ଅଛି ଯୋଉଟା କି ଆପଣଙ୍କୁ କିଭଳି ଭାବେ ଅତ୍ୟାଚାରିତ କରାଯାଇଥିଲା, କିଭଳି ମାଡ଼ ମରାଗଲା, ଏଇଥିପାଇଁ ଯେ ଆପଣ ସଂଗଠନରେ ସାମିଲ ହେଲେନି, ଆପଣଙ୍କୁ କଣ କୁହାଗଲା ଯୋଉଥିପାଇଁ ଆପଣ ସଂଗଠନରେ ସାମିଲ ହେଲେନି? ଆଜ୍ଞା, ପ୍ରଥମ ତ କଥା ହେଲା ସନାତନ ବିରୋଧୀ କାର୍ଯ୍ୟକ୍ରମ, ସନାତନ ବିରୋଧୀ କାର୍ଯ୍ୟକ୍ରମ ଯୋଉଟା ଆଜ୍ଞା ମୋ ପ୍ରଥମ ଭଲ ଆଜ୍ଞା ଥିଲା। ଦ୍ୱିତୀୟ କଥା, ଯେହେତୁ ମୁଁ ଜଣେ ଶିକ୍ଷିତ ପିଲା, ଶିକ୍ଷିତ ପିଲା ଆଜ୍ଞା ମୋ ନିଜର ଗୋଟେ ବିବେକ ବୋଲି ଗୋଟେ ଜିନିଷ ଅଛି, ମୁଁ ଯେହେତୁ ଗୋଟେ କଥା ମୁଁ ଯେହେତୁ ମୋ ନିଜର ଗୋଟେ ବିବେକ ଅଛି, ତେଣୁ ମୋ ନିଜ ବିବେକ ଅନୁଯାୟୀ ସନାତନ ବିରୋଧୀ ବିରୋଧୀ କାର୍ଯ୍ୟକ୍ରମ ମାନେ ଲିପ୍ତ ଅଛନ୍ତି, ଆଇନ ବିରୁଦ୍ଧ କାର୍ଯ୍ୟ କରୁଛନ୍ତି, ସେମାନେ ସର୍ବସାଧାରଣ ପ୍ରବୃତ୍ତି, ଏମାନେ ନିଜସ୍ୱ ଗୋଟେ କଥା ନିଜସ୍ୱ ଏଜେଣ୍ଡା ଗୋଟେ ଚଳେଇବାକୁ ଚାହୁଁଛନ୍ତି ଆମ ନିରୀହ ଆଦିବାସୀଙ୍କ ଉପରେ, ଯେଉଁ ଜବରଦସ୍ତି ବଳପୂର୍ବକ ସେମାନେ ଦେବାକୁ ଚାହୁଁଛନ୍ତି ଯେ ଆମେ ହେଉଛୁ ସର୍ବସର୍ବ, ଆମ ଉପରେ କେହି ନାହାନ୍ତି, ଏମାନଙ୍କ ଏମିତି ପ୍ରବୃତ୍ତି ଦେଖିକି ମୁଁ ତାଙ୍କର ନିବୃତ୍ତ ରହିଥିଲି। ମୁଁ ବିରୋଧ ବି କରିଥିଲି ତାଙ୍କୁ, ମୁଁ କହିଲି ନାଇଁ ମୁଁ ବର୍ତ୍ତମାନ ଏମିତି ତମେ ଏମିତି ଯଦି ତମେ ଇଏ କାର୍ଯ୍ୟକଳାପ ଚଲେଇବ ମୁଁ ତମ ହାତରେ ଯୋଉ ଆମର ଦେବ ଦେବିନି। ସଞ୍ଜୁଆ, ଆପଣଙ୍କୁ କିଭଳି ଭାବେ ଆପଣଙ୍କୁ ମାନେ ରମେଶ ବାବୁ ଆପଣଙ୍କୁ ସମସ୍ତ ମାଡ ମରା ହେଇଛି, ସେଠି ମାଉସୀଙ୍କ ଉପସ୍ଥିତିରେ ମାଡ ମରା ହେଇଛି ଏବଂ ସେ ଦୃଶ୍ୟ ମନେ ପଡୁଥିବ, ଆଉ ଆଜି ହାତ ଧରିକି ଯେତେବେଳେ ପୁଲିସ ନଉଛି ମାନସ ଦାସକୁ, ଆପଣଙ୍କୁ କେମିତି ଲାଗୁଛି, କେମିତି ଫିଲ୍ ହଉଛି? ନିହାତି ଭାବରେ ଆଜ୍ଞା ଦେଖନ୍ତୁ, ମାନସ ଦାସ ବର୍ତ୍ତମାନ ଆରେଷ୍ଟ ହେଇଛି ସତ କଥା ହେଇଥା, କିନ୍ତୁ ଗୋଟେ କଥା ହେଲା, ଯେହେତୁ ସେ ଜଣେ ଆଇନଜୀବୀ, ତାଙ୍କ ପୁଅ ବି ଜଣେ ଆଇନଜୀବୀ, ଯେହେତୁ ଦି ଜଣ ବାପା ପୁଅ ଯଦି ଆଇନଜୀବୀ, ସେମାନେ ଭଲ ଭାବେ ଜାଣିଛନ୍ତି, ମ୍ୟାନିପୁଲେଟ୍ କରିବା ଭଲ ଭାବେ ଜାଣିଛନ୍ତି, ସେମାନେ ଆଇନ କଥାକୁ ମାଇନାକୁ ଆମର ନ୍ୟାୟିକ ପ୍ରକ୍ରିୟାକୁ ସେମାନେ ମ୍ୟାନିପୁଲେଟ୍ କରିବା ଭଲ ଭାବେ ଜାଣିଛନ୍ତି। ସେମାନେ ଯଦି ପେପାକୁ ଆରେଷ୍ଟ ଆଜି କରାଗଲା, ମୁଁ ପୁରା କରିଦେବି ଆଜ୍ଞା। ଏବେ କିଛି ପୂର୍ବରୁ ଯେତେବେଳେ ଆମ ଜଣେ ଆଇନଜୀବୀ ମ୍ୟାଡମ୍ ଜଣକ କହୁଥିଲେ ଯେ ମ୍ୟାନିପୁଲେଟ୍ କରିବା ତମ ଜଣା ଅଛି, ଯେହେତୁ ସେମାନେ ଜଣେ ଆଇନଜୀବୀ, ଯେହେତୁ ସେମାନେ ଜଣେ ଆଇନଜୀବୀ, ସେ ମ୍ୟାନିପୁଲେଟ୍ କରିବା ତାଙ୍କ ସେମାନେ ଭଲ ଭାବେ ଜାଣିଛନ୍ତି, ତେଣୁ ଆଜ୍ଞା ମୁଁ ଚାହୁଁଛି ବର୍ତ୍ତମାନ ତାଙ୍କୁ ରିମାଣ୍ଡରେ ନିଆଯାଇକି ବର୍ତ୍ତମାନ ତାଙ୍କୁ ରିମାଣ୍ଡରେ ନିଆଯାଉ, ରିମାଣ୍ଡରେ ସବିଶେଷ ତଥ୍ୟ ତାଙ୍କଠୁ ବାହାର କରାଯାଉ, ସେ କିଭଳି ଭାବରେ ଅପରେଟ୍ କରୁଥିଲେ କଣ କରୁଥିଲେ ବର୍ତ୍ତମାନ ସାରା ଓଡ଼ିଶାରେ ଆମର ଆଦିବାସୀଙ୍କ ଉପରେ। ଦିନ ଆମ ରିପୋର୍ଟର ଯେତେବେଳେ ଯାଇଥିଲେ ଆପଣ ରିଆକ୍ସନ ଦେଲା ବେଳେ କିଛି ଲୋକ ଆସିକି ଆପଣଙ୍କୁ ଅଟକଉଥିଲେ, ଧମକଉଥିଲେ, ସେମାନେ କିଏ? ଆମେ ଯେତେବେଳେ ଆଜ୍ଞା ଆମେ ଷ୍ଟେଟମେଣ୍ଟ ଦେଉଥିଲୁ, ଯେତେବେଳେ ଗଣମାଧ୍ୟମରେ ଆମେ ନିଜର ମନ୍ତବ୍ୟ ଦେଉଥିଲୁ, ଯେତେବେଳେ ଆମେ ସେମାନେ ନିଜକୁ ନିଜ ମାନବାଦ ସଂଗଠନ କର୍ମକର୍ତ୍ତା ବୋଲିପାରୁନି, ସେମାନେ ନିଜେ ଏଗ୍ରି କରିଛନ୍ତି, ଆଉ ସେମାନେ ଗୋଟେ ସମର୍ଥକ ମାନଙ୍କୁ ଏଗ୍ରି କରୁଛନ୍ତି, ସେମାନେ ହେଉଛନ୍ତି ଆମ ନିଜ ଗାଁର, ଆମ ନିଜ ଡାଳତଳା ଗ୍ରାମର, ସେମାନେ ହେଉଛନ୍ତି ସେମାନେ ଆମ ନିଜ ଆଦିବାସୀ ସେମାନେ ମାନବାଦ ସଂଗଠନ ସହିତ ଜଡିତ ସେଇ ଲୋକମାନେ ଆମକୁ ବର୍ତ୍ତମାନ ଆସିକି ଆମକୁ କହିଲେ ଆମ ଗୁରୁଜୀଙ୍କ ନାଁ ତୁମେ ମିଥ୍ୟା ପ୍ରଚାର କାହିଁ କରୁଛ, ମିଥ୍ୟା ଅପବାଦ କାହିଁ ଆଣୁଛ, ଏମିତି ବୋଲି ଆମକୁ ବିରୋଧ କରିଥିଲେ, କିନ୍ତୁ ଆଜ୍ଞା ଆମେ ସତ କଥା ଆଜି ପର୍ଯ୍ୟନ୍ତ କହୁଛୁ, ଆମେ ଯେହେତୁ ନିର୍ଯାତିତ ହେଉଛୁ, ବିତାଡ଼ିତ ହେଇଛୁ ଆମ ଗ୍ରାମରୁ, ଆମେ କେବେ ବି ମିଛ କଥା କରିବୁନି, କେବେ ବି ଗୋଟେ ଲୋକ ନାଁରେ ମିଥ୍ୟା ଅପପ୍ରଚାର କରିବୁନି, ଅପବାଦ କରିବୁ କେବେ କରିବୁନି। ଧନ୍ୟବାଦ। ଆମ ସହିତ ସଞ୍ଜୁଆ ଥିଲେ, ଯିଏ ଅତ୍ୟାଚାରିତ ହେଇଛନ୍ତି,
ଯିଏ ତାଙ୍କ ମାଡ଼ଗାଳିର ଶିକାର ହୋଇଛନ୍ତି ଏବଂ ସେ ଆଉ ପାଠ ପଢ଼ିପାରିଲେନି ଏଇ ମାନସ ଦାସ ଏବଂ ତାଙ୍କ ଲୋକଙ୍କ ପାଇଁ।